ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ମୁଁ ମୋର ବ୍ଲଗ୍ ଚ୍ୟାନେଲ୍ ମିଷ୍ଟର ସୁବ୍ରତ ୟୋୟୋକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଓଡ଼ିଶାର ସବୁଠୁ ଲାଭଜନକ ବିଜନେସ୍ ବ୍ରଏଲର ଇଣ୍ଟିଗ୍ରେସନ୍ ବିଷୟରେ ଆପଣଙ୍କୁ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଫାଷ୍ଟ ଅଫ୍ ଅଲ୍, ପ୍ରଥମ ଷ୍ଟେପ୍ ଆପଣଙ୍କୁ ସେଡ଼୍ ବିଷୟରେ କହିବି। ଆପଣଙ୍କର ସେଡ଼୍ ହାଇଟ୍ କେତେ, ତା'ର ସ୍କୋୟାର ଫୁଟ୍ କେତେ, ସେ ବିଷୟରେ ଆପଣଙ୍କୁ କହିବି। ତାପରେ ଆମେ କିପରି ଫର୍ମିଗେସନ୍ କରିବା ଫାର୍ମକୁ ଏବଂ ଥାର୍ଡ଼ ଷ୍ଟେପ୍ ଆପଣ କିପରି ଚିକ୍ସ ବୋର୍ଡ଼ିଂ କରିବେ। ଫାର୍ଷ୍ଟ ଷ୍ଟେପ୍, ଆପଣଙ୍କର ସେଡ଼୍ର ଚଉଡ଼ା 20ରୁ 24 ଫୁଟ ଭିତରେ ରହିଲେ ବହୁତ ଭଲ ଆଉ ହାଇଟ୍ 12 ଫୁଟ ଉପରକୁ ରହିଲେ ଭଲ। ଆପଣଙ୍କର ଫାର୍ମ ଭେଣ୍ଟିଲେସନ୍ ଭଲ ରହିବ। ସେକେଣ୍ଡ ଷ୍ଟେପ୍, ଫାର୍ମର ଦିଗ ଇଷ୍ଟରୁ ୱେଷ୍ଟ ହେବା ନିହାତି ଆବଶ୍ୟକ। ଏହାଦ୍ୱାରା ସୂର୍ଯ୍ୟର ତାପମାତ୍ରା, ସୂର୍ଯ୍ୟର କିରଣ ଆପଣଙ୍କର ଫାର୍ମ ଭିତର ଦେଇ ଡାଇରେକ୍ଟ ପଡ଼ିବ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କର ଇଲେକ୍ଟ୍ରିସିଟି ଖର୍ଚ୍ଚ ମଧ୍ୟ କମ୍ ହେବ। ଥାର୍ଡ଼ ଷ୍ଟେପ୍, ଏକ ନୂଆ ସେଡ଼୍ରେ କିମ୍ବା ପୁରୁଣା ସେଡ଼୍ରେ ଆପଣ ପାଣି ଟାଙ୍କି ଯେଉଁଠି ବି ତିଆରି କରୁଛନ୍ତି, ତା ଫାର୍ମ ଭିତରେ ତିଆରି କରନ୍ତୁ କିମ୍ବା ଏକ ଛାଇ ସ୍ଥାନରେ ତିଆରି କରନ୍ତୁ, ଯାହାଦ୍ୱାରା ପାଣି ଥଣ୍ଡା ରହିବ ଏବଂ ୱାଟର ଇନଟେକ୍ରେ ପ୍ରୋବ୍ଲେମ୍ ହେବ ନାହିଁ। ଫୋର୍ଥ ଷ୍ଟେପ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଭିଡ଼ିଓରେ ଫାର୍ମଟା ଫର୍ମିଗେସନ୍ ହେଉଛି। ଏହିପରି ଭାବରେ ଆପଣ ପୁରୁଣା ଫାର୍ମରେ ଚିକ୍ସ ଛାଡ଼ିବା ପୂର୍ବରୁ ଫର୍ମିଗେସନ୍ କରିବେ ଏବଂ ବ୍ଲିଚିଂ, ଫର୍ମାଲିନ୍ ସ୍ପ୍ରେ ହେବ ଏବଂ ଭଲସେ ଫର୍ମାଲିନ୍ କଲା ପରେ ସେକେଣ୍ଡ ବ୍ୟାଚ୍ ଆପଣ 10 ଦିନ କିମ୍ବା 15 ଦିନ ବ୍ୟାଚ୍ରେ ଆପଣ ଚିକ୍ସ ପୁଣି ଛାଡ଼ିପାରିବେ। ଏହାଦ୍ୱାରା ଆପଣଙ୍କର ଚିକ୍ସ ଇନଫେକ୍ସନ୍ ହେବାର ସମ୍ଭାବନା କମ୍ ଥାଏ ଓ ଆପଣଙ୍କ ଚିକ୍ସ ସୁରକ୍ଷିତ ରହିଲେ ଆପଣ ବିଜନେସ୍ରେ ଭଲ ଲାଭବାନ ହୋଇପାରିବେ। ଆପଣ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ଚିକ୍ସ ଛାଡ଼ିବା ପୂର୍ବରୁ ଏକ ବୋନିଂ ପ୍ରକ୍ରିୟା, ଯାହା ଏଲ୍ ପି ଜି ଗ୍ୟାସ୍ ଦ୍ୱାରା ଆପଣଙ୍କର ଫାର୍ମର ସାଇଡ଼୍ ଭାଗ ଏବଂ ତଳ ପୋଡ଼ାଯାଉଛି, ଯାହାଦ୍ୱାରା ଆପଣଙ୍କର ଫାର୍ମର ଯଦି କୌଣସି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଥାନ୍ତି, ତାହା ନଷ୍ଟ ହୋଇଯିବେ। ଆପଣଙ୍କର ବେବି ଚିକ୍ସ ସୁରକ୍ଷିତ ରହିବ। ଯଦି ଏଇ ବୋନିଂ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଯଦି ଆପଣ ନୂଆ ନୂଆ ଡାଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବୋର୍ଡ଼ିଂ କିପରି କରାଯାଏ ଏବଂ ଫର୍ମିଗେସନ୍ କିପରି କରାଯାଏ ଅନ୍ୟ ଏକ ଭିଡ଼ିଓରେ କହିବି। Thank you.